ଠାକୁମା ତୁମେ ଯାହା କରୁଛ କିଛି ଠିକ୍ କରୁନ। ତୁମେ ଯାହା କରୁଛ କିଛି ଠିକ୍ କରୁନ। ତୁମେ ଯାହା କରୁଛ କିଛି ଠିକ୍ କରୁନ। କ'ଣ ଚା ଖାଇବି? ଆଜି ଆଜି ଖାଇବା କଥା ନୁହଁ। ଆପଣ କେମିତି ଖାଉଛନ୍ତି ଟିକେ କହିଲେ ମୋତେ। ପାକ ତ୍ୟାଗ ସମୟରେ କେମିତି ଖାଉଛନ୍ତି ଆପଣ? ପାକ କ'ଣ? ପାକ ତ୍ୟାଗ ସମୟରେ ଆପଣ କେମିତି ଖାଇପାରୁଛନ୍ତି? ନାଇଁ ନାଇଁ ପାଗ କ'ଣ? ପାକ ତ୍ୟାଗ। ନାଇଁ ପାକ ତ୍ୟାଗ ଯେ ପାକ କ'ଣ ଖିଆ ହେଉଛି? ବିସ୍କୁଟ। ବିସ୍କୁଟ ଖାଉଛନ୍ତି? ହଁ ଯେ ଆଜି ତ ପାକ ତ୍ୟାଗ ହେବ। ଆପଣ କେମିତି ଖାଇପାରୁଛନ୍ତି ମୋତେ ଟିକେ କହିଲେ। ପାକ କ'ଣ? ଭାତ। ଭାତ ଏଇ ଆକୁ ଖାଇପାରିବେ ଆପଣ? ବିସ୍କୁଟ ଖାଇବ। ବିସ୍କୁଟ ଖାଇବ? ଆଉ କ'ଣ କ'ଣ ଖାଇପାରିବ? ବିସ୍କୁଟ, ଚୁଡ଼ା, ମୁଢ଼ି ଖାଇପାରିବ ସବୁ। ଆଚ୍ଛା ଆପଣ ଆଜି ସୂର୍ଯ୍ୟ ପରାଗରେ ଆପଣ କ'ଣ କରୁଛନ୍ତି ଟିକେ କହିଲେ। କ'ଣ କରୁଛି? ମୁଁ ତ ପିଠା କରୁଛି। ପିଠା କରୁଛନ୍ତି? ଆଉ ତାହେଲେ ଆଉ